गजपति जिला शिक्षा संजोग कार्यक्रम को आपण को स्वागत। समस्त को यही ऑनलाइन श्रेणी को स्वागत। पिला माने आज आम चतुर्थ श्रेणी आमे और आम परिवेश बहिर नवम अध्यायर वन महोत्सव और प्रकृति मित्र पुरस्कार संबंधी किछि कथा जानिबा और आलोचना करिबा। ता पूर्व आमे छोट गीतटीए शुणा और चित्र देखि बुझिबा। गछटी मो गछटी गछटी मो गछटी गछटी मो गछटी तुमरी घरर पिलटी तुमरी घरर पिलटी भल करी मोर जतन नेबा पोड़ा पानी दे बढ़ाउथिबा भल करी मोर जतन नेबा पोड़ा पानी दे बढ़ाउथिबा बड़ा हेले तुमर ऋण सुझि देबी रखिबो मो छोट कथाटी रखिबो मो छोट कथाटी। गछटी गछटी मो गछटी तुमरी घरर पिलटी तुमरी घरर पिलटी। भल लगिला पिला माने एजाए आमे जानिले जंगल आमर गोटे प्रधान प्राकृतिक संपद। जंगलर वृक्षलता और प्राणी ठारू आमे अनेक उपकार पाऊ। जंगल वो वृक्ष द्वारा आमको अम्लजान मिले, यह वर्षा कराइबारे साहाय्य करे। सेहीपरि वृक्ष माटीर क्षय रोकिबारे और परिवेश ठंडा रखिबारे साहाय्य करथाय। जंगल रे थिबा गछ गुड़िकरे अनेक पशुपक्षी निजर बसा करी भी रही थांती। जेहेतु जंगल हेउची आमर अमूल्य संपद, एणे एहार सुरक्षा और संरक्षण आमर प्रधान कर्तव्य। जेपरि जंगल को निया दाउरू रक्षा करिबा, गछ गुड़ी को मन इच्छा न काटी यार सुरक्षा करिबा, समस्ते वृक्षरोपण करिबा और खाली स्थान रे गछ लगाई नुआ जंगल मध्य सृष्टि करिबा, यह आम मानकर एक प्रधान कर्तव्य एवं गुरुत्वपूर्ण दायित्व अटे। तेबे आस आज आमे जानिबा जंगल सुरक्षा पय आमे कौन कौन काम करि परिबा और राज्य सरकार को तरफ केउं केउं पदक्षेप निया जायछि ताहा आज आलोचना करिबा। सरकारंग तरफ वृक्षरोपण बा वनीकरण पाई बहुत उद्यम करा जाउ अछि। सेहीपरि अनेक बेसरकारी अनुष्ठान मध्य जंगल सृष्टि करने सह नुआ वनीकरण करिबारे साहाय्य करिथांती। एथिपाई प्रतिवर्ष जुलाई मासर प्रथम सप्ताह वन महोत्सव सप्ताह पालित हेउछि।
ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଆମେମାନେ ମଧ୍ୟ ଭଳିକି ଭଳି ଚାରା ଆମ ବିଦ୍ୟାଳୟରେ ତଥା ଆମ ଗ୍ରାମରେ ରୋପଣ କରିଛନ୍ତି ଏବଂ ତାହାର ଯତ୍ନ ଓ ସୁରକ୍ଷା ବି କରୁଛନ୍ତି। ସେହିପରି ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପାର୍ଶ୍ୱରେ ମଧ୍ୟ ବିଭିନ୍ନ ଚାରା ରୋପଣ କରାଯାଉଅଛି। ଏହା ବ୍ୟତୀତ ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରାଯାଇ ତାର ଦେଖାଶୁଣା କରିବା ପାଇଁ ଗ୍ରାମବାସୀଙ୍କୁ ଦାୟିତ୍ୱ ଦିଆଯାଇ ସରକାରୀ ପ୍ରହସନ ମଧ୍ୟ ଯୋଗାଇ ଦିଆଯାଉଅଛି। ସେହିପରି ଜଙ୍ଗଲର ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ଆଇନ ବି କରାଯାଇଛି, ଯାହାଦ୍ୱାରା ଜଙ୍ଗଲର ଗଛଲତାକୁ କେହି ଅବାଧରେ କାଟି ନେଇପାରିବେ ନାହିଁ ଏବଂ ଯେଉଁମାନେ ଏହି ଆଇନକୁ ଅମାନ୍ୟ କରିବେ ବା ମାନିବେ ନାହିଁ ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡର ବ୍ୟବସ୍ଥା ବି ରହିଛି। ଗଛ କାଟିବା କ'ଣ ଭଲ କଥା କି? ଆମେ ବୃକ୍ଷରୋପଣ କରିବା ଏବଂ ଗଛ ତଥା ଜଙ୍ଗଲର ସୁରକ୍ଷା କରିବା। କେବଳ ଆଇନରେ ଦଣ୍ଡ ବ୍ୟବସ୍ଥା ନାହିଁ, ସରକାରଙ୍କ ତରଫରୁ ପୁରସ୍କାରର ବ୍ୟବସ୍ଥା ବି ରହିଛି। ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଯେଉଁ ବ୍ୟକ୍ତିମାନେ ବା ଯେଉଁ ବ୍ୟକ୍ତି ବିଶେଷ ନିଜ ବ୍ଲକର ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ନିମନ୍ତେ ବରାବର କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ବ୍ଲକରୁ ଜଣେ ସମାଜସେବୀଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରତିବର୍ଷ ପ୍ରଦାନ କରାଯାଉଛି। ମନେ ରଖ ପିଲାମାନେ, ବ୍ଲକରୁ କେବଳ ଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଉଛି। ସେହିପରି ପ୍ରତ୍ୟେକ ବ୍ଲକରେ ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଚେତନତା ଓ ପରିବେଶ ସଂରକ୍ଷଣ ପାଇଁ ସବୁଠାରୁ ଭଲ କାମ କରିଥାନ୍ତି, ସେହି ଗ୍ରାମ ବା ସେହି ଅନୁଷ୍ଠାନକୁ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ପ୍ରତିବର୍ଷ ଦିଆଯାଉଛି। ତ କେତେ ସୁନ୍ଦର ପୁରସ୍କାରର ବ୍ୟବସ୍ଥା କରାଯାଉଛି। ଆମେ ଆଜି କ'ଣ ଜାଣିଲେ? ଆମେ ଆଜି ଜାଣିଲେ ଯେ ସରକାର ଜଙ୍ଗଲ ସୁରକ୍ଷା ପାଇଁ ଅନେକ ପୁରସ୍କାରର ବ୍ୟବସ୍ଥା ବି ରଖିଛନ୍ତି। ବନ ମହୋତ୍ସବ, ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର, ଏହିଭଳି ବିଭିନ୍ନ ପ୍ରକାର ପୁରସ୍କାର ରଖାଯାଇଛି ଏବଂ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ପ୍ରଦାନ କରନ୍ତି। ତାହେଲେ ପିଲାମାନେ, ଆଜି ଆମେ କ'ଣ କ'ଣ ଶିଖିଲେ ପୁଣି ଆଉ ଥରେ ଜାଣିବା। ଜଙ୍ଗଲ ଓ ବୃକ୍ଷଲତା ଆମର ଅମୂଲ୍ୟ ସମ୍ପଦ, ଏହାର ସୁରକ୍ଷା ଆମର ପ୍ରଧାନ କର୍ତ୍ତବ୍ୟ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ଅବାଧରେ ଜଙ୍ଗଲ କଟାକୁ ଆମେ ରୋକିବା ଏବଂ ତାର ସୁରକ୍ଷା କରିବା ବି ଆମର ଏକ କର୍ତ୍ତବ୍ୟ। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ। ନୂଆ ଜଙ୍ଗଲ ସୃଷ୍ଟି ପାଇଁ ସରକାରଙ୍କ ତରଫରୁ ମାଗଣାରେ ଚାରା ବଣ୍ଟନ କରି ନୂଆ ବନୀକରଣ କରାଯାଏ ଏବଂ ଏହାର ସୁରକ୍ଷା କରାଯାଏ। ସେହିପରି ଗ୍ରାମରେ ଥିବା ଖାଲି ସ୍ଥାନ ଓ ପାହାଡ଼ରେ ଚାରା ରୋପଣ କରି ଏହାର ସୁରକ୍ଷା ପାଇଁ ଗ୍ରାମବାସୀଙ୍କୁ ସରକାରଙ୍କ ତରଫରୁ ଅନେକ ପ୍ରୋତ୍ସାହନ ଦିଆଯାଉଛି ଏବଂ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଦିଆଯାଉଅଛି। ପରିଶେଷରେ ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଦୁଇଟି ପୁରସ୍କାର ଦିଆଯାଏ। ଗୋଟିଏ ହେଲା ପ୍ରକୃତି ବନ୍ଧୁ ଆଉ ଏକ ହେଲା ପ୍ରକୃତି ମିତ୍ର ପୁରସ୍କାର। ଯେଉଁ ସଂସ୍ଥା ବା ଯେଉଁ ବ୍ୟକ୍ତିବିଶେଷ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ପାଇଁ ଭଲ କାମ କରିଥିବା ବ୍ୟକ୍ତିବିଶେଷ ବା ଅନୁଷ୍ଠାନମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଏ। ତାହେଲେ ଆଜି ଆମେ ଅନେକ ବିଷୟ ଜାଣିଲେ, ଯେପରି ଜଙ୍ଗଲର ସୁରକ୍ଷା, ବନ ମହୋତ୍ସବ, ପ୍ରକୃତି ମିତ୍ର ଓ ପ୍ରକୃତି ବନ୍ଧୁ ପୁରସ୍କାର ସମ୍ପର୍କରେ ଜାଣିଲେ। ତୁମମାନେ ସମସ୍ତେ ଏହି ବିଷୟରେ ଭଲ ଭାବରେ ପଢ଼ ଏବଂ ଅଭ୍ୟାସ କର ଏବଂ ନିଜ ବିଜ୍ଞାନ ଖାତାରେ ଲେଖି ରଖ। ଆଜି ଆମେ ଏଇଠି ଏହି ଅନଲାଇନ୍ ଶ୍ରେଣୀକୁ ରଖିବା। ସମସ୍ତେ ଏହି ଶ୍ରେଣୀରେ ମନୋଯୋଗ ଦେଇ ଶୁଣିଲ, ବୁଝିଲ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।